ସେଲୁନ୍ ଦର୍ପଣ ଆଗରେ ବସି ଅପେକ୍ଷା କରୁଥିଲି ଦିଦିଙ୍କ ମୁହଁରୁ କିଛି କଥା ଶୁଣିବା ପାଇଁ। ସେ ମୋତେ ଦେଖିଲା ବେଳୁ ଚୁପ୍ ଥିଲେ। ବୋଧହୁଏ ଭାବୁଥିବେ କେଉଁଠାରେ ଏପରି ଚୁଟି କାଟିବା ପାଇଁ ଲୋକମାନେ ପଇସା ନିଅନ୍ତି, କାରଣ ମୋର ଚୁଟି କାନ ତଳକୁ ପହଞ୍ଚୁ ନଥିଲା ଏବଂ ମୁଣ୍ଡ ପଛପଟେ ସମ୍ଭବତଃ ସମୁଦ୍ର ଲହରୀ ପରି ଡିଜାଇନ୍ ହୋଇଥିଲା। ଶେଷରେ ମୋତେ ହିଁ କଥା ଆରମ୍ଭ କରିବାକୁ ପଡ଼ିଲା। ଦିଦି, ବେଶୀ ଚିନ୍ତା କରନି, ବୟକଟ୍ଟେ କରିଦିଅ। ସେ ମୁଣ୍ଡ ହଲେଇ ହଁ କହିଲେ ଏବଂ କଇଁଚି ଧରି ନିଜ କାମ ଆରମ୍ଭ କଲେ। କିଛି କ୍ଷଣ ପରେ ସେ ପଚାରିଲେ, ତୋର ଏ ଅବସ୍ଥା କିଏ କଲା? ଦର୍ପଣରେ ତାଙ୍କ ଆଡ଼କୁ ଚାହିଁ କହିଲି, ମୁଁ କରିଛି। ସେ ଆଶ୍ଚର୍ଯ୍ୟ ସହ ପଚାରିଲେ, କାହିଁକି? ତତେ କେହି ବାହା ହେବେନି, ସେଇ ଲାଗି ତ କରିଛି। ମୁଁ କହିଲି। ସେଲୁନ୍ରୁ ବାହାରି ମୁଁ ଆମ ସହରର ଏକ ମହାବିଦ୍ୟାଳୟଠାରେ ପହଞ୍ଚିବା ପାଇଁ ଅଟୋ ଖୋଜିଲି। ଅଟୋରେ ବସି ଆଜିର ଘଟଣାଗୁଡ଼ିକ ସମ୍ପର୍କରେ ଭାବୁଥିଲି। କାଲି ଦ୍ୱାଦଶ ଶ୍ରେଣୀ ଫଳ ବାହାରିଲା। ମୋର ଫଳ 92% ଥିଲା। କିନ୍ତୁ ବାବା ଯେତେବେଳେ କଲେଜ ଫର୍ମ ବ୍ୟତୀତ ଗୋଟିଏ ପୁଅର ଫଟୋ ଆଣି ମୋ ଆଗରେ ରଖିଲେ, ମୋର କ୍ରୋଧର ସୀମା ରହିଲା ନାହିଁ। ସେ ଚାହୁଁଥିଲେ କି ମୁଁ ବାହା ହୋଇଯାଏ, ମାତ୍ର ମୁଁ ଏହା ଇଚ୍ଛା କରୁନଥିଲି। ତେଣୁ ମୁଁ ଚୁପଚାପ କଇଁଚି ଧରିଲି ଓ ନିଜ ଚୁଟି କାଟି ପକାଇଲି, କାରଣ ମୁଁ ଜାଣେ ସମସ୍ତଙ୍କୁ କେବଳ ମୋ ଲମ୍ବା ଚୁଟି ଭଲ ଲାଗେ। ମୋତେ ମଧ୍ୟ ମୋ ଚୁଟି ପସନ୍ଦ ଥିଲା, କିନ୍ତୁ ମୋ ସ୍ୱାଧୀନତା ଠାରୁ ଅଧିକ ନୁହେଁ। ସହରର ସରକାରୀ କଲେଜରେ ପହଞ୍ଚି ଜାଣିବାକୁ ପାଇଲି ଏପରି ବୟକଟ୍ କରିଥିବା ଝିଅ ମୁଁ ପୁରା କଲେଜରେ ଜଣେ ଅଛି। ଟିକିଏ ଲାଜ ଲାଗିଲା, ମାତ୍ର ଗୋଟିଏ ଅଜଣା ଲୋକ ସହ ବିବାହ ହେବା କଥା ମନେ ପଡ଼ିଗଲା ପରେ ଭାବିଲି ଏହି ଅବସ୍ଥା ଭଲ ଅଛି। ମୋର ନାମ ଡକା ହେଲା, ଗୌରୀ ସେଠୀ। ପାଖାପାଖି 1.5 ଘଣ୍ଟା ପରେ ଲାଗିଲା ଯେପରି ମୁଁ କରିଥିବା କଷ୍ଟର ଫଳ ମୋତେ ମିଳିଗଲା। ମୋର ଆଡ଼ମିସନ୍ ହୋଇଗଲା। ଅଟୋରେ ଘରକୁ ଫେରିବା ବେଳେ ଭାବିଲି ଆଡ଼ମିସନ୍ ରୁମ୍ରେ ଘଟିଥିବା ଘଟଣା ସମ୍ପର୍କରେ। ଏପରି ଏକ ଘଟଣା ଯାହାକି ମୋତେ ଗୋଟିଏ ସାଙ୍ଗ ଯୋଗାଇ ଦେଲା। କୌଶଲ୍ୟା ନାମକ ଗୋଟିଏ ସୁନ୍ଦର ଝିଅ ମୋ ସହ କଥା ହେଲା, କାରଣ ଆମେ ଏକା ବିଦ୍ୟାଳୟରେ ପଢ଼ୁଥିଲୁ। ବିଦ୍ୟାଳୟରେ ଆମେ ଅନେକ ଥର ସାଙ୍ଗରେ ବସିଛୁ, ମାତ୍ର ପାଠ ବ୍ୟତୀତ ଅନ୍ୟ କିଛି କଥା ହୋଇ। ଏକାଦଶ ଶ୍ରେଣୀରେ ସେ ଅନ୍ୟ ସହରକୁ ପଳାଇଥିଲା, ମାତ୍ର ଘର କଥା ମନେ ପଡ଼ିବାରୁ ଏଠାରେ ଆଡ଼ମିସନ୍ ନେଇଛି। ଯେତେବେଳେ ଆଡ଼ମିସନ୍ ପାଇଁ ମୋ ନାମ ଡକା ହେଲା, ସେ ମୋତେ ସଚେତ କରିଦେଲା। ଯେତେବେଳେ ତା ନାମ ଡକା ହେଲା, ମୁଁ ଜାଣିପାରିଲି ଯେ କୌଶଲ୍ୟା ସେପରି ପିଲା ନୁହେଁ ଯେଉଁମାନଙ୍କ ଠାରୁ ମୁଁ ଦୂରତା ରଖେ। ତା ନାମ ଥିଲା କୌଶଲ୍ୟା ମିଶ୍ର। ସ୍କୁଲରେ କେହି ପିଲା ମୋ ସହିତ ଟିଫିନ୍ ଖାଉନଥିଲେ, ମାତ୍ର କୌଶଲ୍ୟା ଭିନ୍ନ ଥିଲା। ସେ ଅନେକ ଥର ମୋତେ ଖାଇବା ପାଇଁ ପଚାରିଛି, କିନ୍ତୁ ସେ ମୋ ସହିତ ମିଶିଲେ ଅନ୍ୟ ପିଲାମାନେ ତାକୁ ଜଜ୍ କରୁଥିଲେ। ସେଥିପାଇଁ ମୁଁ ସର୍ବଦା କହେ ଯେ ମୋତେ ଏକଲା ଖାଇବା ଭଲ ଲାଗେ, କିନ୍ତୁ ମୋତେ ଏକା ଖାଇବା ଭଲ ଲାଗେନି। ମୋତେ ଅଭ୍ୟାସ ଅଛି ଏକା ଖାଇବାର, ଏକା ଖେଳିବାର, ଏକା ରହିବାର। କୌଶଲ୍ୟା ଆଉ ମୁଁ ବହୁତ ଭଲ ସାଙ୍ଗ ନଥିଲେ ମଧ୍ୟ ସେ କେବେ ମୋତେ ଏକଲା ଛାଡ଼ି ନାହିଁ। ତା ସହିତ ପୁଣି ଥରେ କଥା ହୋଇ ଭଲ ଲାଗେ। ଘରେ ପହଞ୍ଚିଲା ମାତ୍ରେ ଅଶାନ୍ତି ସୃଷ୍ଟି ହେଲା। ବାବା ସବୁଦିନ ପରି ଅତ୍ୟଧିକ ପାଟି କରି ମୋତେ ଗାଳିଲେ। ମୁଁ ମଧ୍ୟ ଜବାବ ଦେଲି, କିନ୍ତୁ ବିନା ପାଟି କରି। ବାବାଙ୍କ ଅସୁବିଧା ଏହା ଯେ ମୁଁ ବୋଉ ପରି ନଇନମସ୍ତି ହୋଇ ରହେ ନାହିଁ। ସେ ନିଜ ଛୋଟ ଚିନ୍ତାଧାରାକୁ କେବଳ ଚିଲେଇକି ଯଥାର୍ଥ କରିବାକୁ ଚେଷ୍ଟା କରିପାରିବେ, କାରଣ ତାଙ୍କ ପାଖରେ ନା ଜ୍ଞାନ ଅଛି ନା ମଣିଷତ୍ୱ। 15 ମିନିଟ୍ ଯୁକ୍ତି କଲା ପରେ ବାବାଙ୍କର ନାଲି ପାଣି ଚଢ଼ାଇବା ସମୟ ହୋଇଗଲା। ସେ ଗଲା ପରେ ମୋତେ ଟିକେ ଶାନ୍ତି ମିଳିଲା। ସନ୍ଧ୍ୟାବେଳୁ ଆରମ୍ଭ କରି ରାତି 11ଟା ବା 12ଟା ପର୍ଯ୍ୟନ୍ତ ଘରେ ଭଲ ଲାଗେ, କାରଣ ବାବା ବାହାରେ ରହନ୍ତି। ଏହି ସମୟରେ ବୋଉ ରୋଷେଇ କରୁ କରୁ ଟିଭିରେ ଦେଖିଥିବା କୌଣସି ଓଡ଼ିଆ ଗୀତ ଗାଏ। ହିନ୍ଦୀ ଗୀତ ଯଦି ଅନେକ ଥର ଶୁଣିଥିବ ତାହେଲେ ଗାଇବ, ବେଳେବେଳେ ଭୁଲ ଗାଇଦେବ, କିନ୍ତୁ ତାହା ଠିକ୍ କରିବା ପାଇଁ ମୁଁ ଅଛି। ରାତି 8ଟା ବେଳକୁ ମୁଁ ମୋ ସାନ ଭଉଣୀ ଗରିମାକୁ ପଢ଼େଇବାକୁ ବସିବି। ନିଜ ପାଠ ମଧ୍ୟ ସେହି ସମୟରେ ପଢ଼ୁଥିବି, କିନ୍ତୁ ଯେହେତୁ ଏଇନେ ମୋ ପାଖରେ ବହି ନାହିଁ, କେବଳ ଗରିମାକୁ ପଢ଼େଇବାର ଅଛି। ତାକୁ ପଢ଼େଇବା ବେଳେ ଆମର ସଭା ସାନ ଭାଇ ଚିରାଗ ଅନେଇକି ବସିଥିବ କି କେତେବେଳେ ପାଠ ପଢ଼ା ସରିବ ଏବଂ ଆମେ ତା ସହିତ ଖେଳିବୁ। ଏସବୁ ଶେଷ କରିକି ଶୋଇବା ସମୟ ହେଲା। ବୋଉ ମଶାରୀ ବାନ୍ଧୁଥିଲା। ମୁଁ ତାକୁ ପଚାରିଲି, ବୋଉ, ତୁ ମୋତେ
सपोर्ट करूछुटी? हाँ, से केते सरल भावे बिना किसी चिंता करी से उत्तर देदेला। केवल ता पाई मो पाखरे एते साहस अछि। से पुणी कहिला, मु चाहे जे तू जेते पारिबु सेते पढ़े आ निज पई गोटे भल भविष्यतटे गढ़े। मु जानी पारिलिनी कौन कहिबी। बो आई लव यू केवल एतिकी पार्टी बाहरिला। जा उत्तर रे बो कहिला, हाँ हाँ सोई पड़े। जहाँ हेले भी ओडिया बो केबे आई लव यू टू कहबनी, मात्र अनेक थर से आई लव यू न कही मध्य कहिदिए।